ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି 7/3/2022 ତାରିଖ ସୋମବାର। ରୋଗମୁକ୍ତି ପାଇଁ ଧ୍ୟାନାସନ ଅବସ୍ଥା ବିଷୟରେ ଆଲୋଚନା କରିବା। ରୋଗମୁକ୍ତି ପାଇଁ ଧ୍ୟାନାସନ ଅବସ୍ଥା ବିଷୟରେ ଆଲୋଚନା କରିବା। ଆମେ ସମସ୍ତେ ଦୀର୍ଘାୟୁ ହେବା ପାଇଁ ଆଶା କରେ, ପୁଣି ଦୀର୍ଘାୟୁ ହେବା, ପୁଣି ସୁଖାୟୁ ହେବା, ସୁଖରେ ରହିବା। ଦୁଃଖାୟୁ ହେବା ପାଇଁ କେହି ଆମେ ଇଚ୍ଛା କରେ ନାହିଁ। ଯଦି ଆମେ ଦୁଃଖାୟୁ ହେବା ପାଇଁ ଇଚ୍ଛା କରେନି, ଦୀର୍ଘାୟୁ ହେବା, ସୁଖାୟୁ ହେବା, ଏଥିପାଇଁ କିଛି ତ ଆମକୁ ପରିଶ୍ରମ କରିବାକୁ ହେବ ନା। ବିନା ପରିଶ୍ରମ କିଛି ହୁଏନି। ତାହେଲେ ପରିଶ୍ରମ କି ପ୍ରକାର? ଔଷଧ ସେବନ କରିବାକୁ ହେବ, ଖାଦ୍ୟ ପଥ୍ୟାପଥ୍ୟରେ ରହିବାକୁ ହେବ। କିଛି ଯଦି ମାନେ ଟିକେ ସୁସ୍ଥ ସବଳ, ତାହେଲେ ଆସନ କିଛି କରିବା, ପ୍ରାଣାୟାମ କରିବା ସହିତ ଈଶ୍ୱର ଧ୍ୟାନ କରିବା। ଏ ଆତ୍ମା ପରମାତ୍ମା ସହିତ ଯୋଗଯୁକ୍ତ ହେବ, ସୋଲ୍ ରିଚାର୍ଜ ହେଇଯିବ। Soul recharging with supreme soul, soul recharging with supreme soul. ଆମେ ଦେଖନ୍ତୁ ପ୍ରତିଦିନ ଆଜ୍ଞା ଏ ଛୋଟିଆ ଯାନ୍ତ୍ରିକ ମୋବାଇଲ ତାକୁ କ'ଣ କରୁଛେ? ଚାର୍ଜ କରୁଛେ, ଚାର୍ଜ ସରିଯାଉଛୁ। ଏ ମାନବ ମୋବାଇଲଟା କେହି ଚାର୍ଜ କରିବା ପାଇଁ ରାଜି ନୁହନ୍ତି ଆଜ୍ଞା। ଯାହା ଥରେ ଚାର୍ଜ ହେଇକି ଆସିଛି ମା ଗର୍ଭ ଫ୍ୟାକ୍ଟ୍ରି ମାଧ୍ୟମରେ, ମା ଗର୍ଭ ଫ୍ୟାକ୍ଟ୍ରି ମାଧ୍ୟମରେ ପରମାତ୍ମାଙ୍କ ଠାରୁ ଥରେ ଚାର୍ଜ ହେଇକି ଆସିଛି, ଆଉ ଦ୍ୱିତୀୟବାର ଚାର୍ଜ ହେବା ପାଇଁ ଇଚ୍ଛା ବି ନାହିଁ ତାର। ଆଉ ଯଦି ଚାର୍ଜ ହେଇଯିବ, ଫେର ପୁଣି ଚାଙ୍ଗା ହେଇକି ଚାଲିବ। ତେବେ ଏଇ ଚାର୍ଜ କରିବା କେମିତି? ତେବେ ଦେଖନ୍ତୁ, ଆଗେ ଆରମ୍ଭରୁ ଯିବା, ତାପରେ ଏ ମାନେ ସୁଇଚ୍ ବୋର୍ଡ଼ ପହଞ୍ଚି, ଏ ଦ୍ୱିପାଦ ହସ୍ତ ବିଶିଷ୍ଟ ମୋବାଇଲଟି ସୁଇଚ୍ ବୋର୍ଡ଼ ପହଞ୍ଚିବା ଦରକାର। କେତେବେଳେ ପହଞ୍ଚିବ, କେମିତି ଅବସ୍ଥାରେ ଚାର୍ଜ ହେବ, ଏଇ ବି ଦରକାର। ତାହେଲେ ଭୋର ସକାଳୁ ପ୍ରାତଃଭ୍ରମଣ ହିସାବରେ ଆମେ ଯିବା କୌଣସି ଏକ ଭଗବତ ଅନୁଷ୍ଠାନ, ସେ ମନ୍ଦିର, ମଠ, ଆଶ୍ରମ, ଗିର୍ଜା, ଚର୍ଚ୍ଚ, ଯାହା ବି ହଉ, ଏଇ ପ୍ରକାର ସତ ଅନୁଷ୍ଠାନ ଯିବା, ସାଷ୍ଟାଙ୍ଗ ଦଣ୍ଡବତ କରିବା, ତାପରେ ସୁଖାସନରେ ବସିବା। ସୁଖାସନରେ ବସିକି ଆଖି ମୁଦ୍ରିତ କରିବା। ଏହା ପୂର୍ବରୁ ଆପଣଙ୍କୁ ଫଟୋ ଦିଆହେଇଥିବ। ଯେଉଁ ଅନୁଷ୍ଠାନ, ଧରନ୍ତୁ ଗୋଟେ ଛୋଟ ଉଦାହରଣ, ଶିବ ମନ୍ଦିର। ଜଣେ ଭକ୍ତ ଶିବ ମନ୍ଦିର ଭୋର ସକାଳୁ, ରୋଗୀ ଭକ୍ତ ଶିବ ମନ୍ଦିର ଭୋର ସକାଳୁ ଯିବେ, ସାଷ୍ଟାଙ୍ଗ ଦଣ୍ଡବତ ହେବେ। ସେଇ ଅବସ୍ଥାରେ ମାନସିକ, ମାନେ ମନରେ, ବାଚନିକ ନୁହେଁ, ବଚନରେ ନାହିଁ, ମାନସିକରେ କିଛି ପ୍ରାର୍ଥନା କରିବେ। ତାପରେ ଉଠି ସୁଖାସନରେ ବସିବେ। ସୁଖାସନ, ଯେଉଁ ଆସନଟା ସୁଖ ଦେବ ଆଜ୍ଞା। ଏଇ ଯେ ପଦ୍ମାସନ, ଚକ୍ରାସନ ଗୁଡ଼ାଏ କଥା କହୁଛନ୍ତି, ଆରେ ବାବୁ, ସମସ୍ତଙ୍କର ଗୋଡ଼ ହାତ ଯେମିତି ଭାଙ୍ଗି ହୁଏନି। ତେଣୁ ସୁଖାସନ, ଭକ୍ତ ଯେଉଁ ଆସନରେ, ରୋଗୀ ଯେଉଁ ଆସନରେ ବସିପାରିବେ, ଅଥବା ରୋଗୀ ଶୋଇ ମଧ୍ୟ ରହିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆମର ତ ପରିବେଶ ଦରକାର ନା। ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନରେ ସେ ଯଦି ସେଇଠି ଶୋଇ ମଧ୍ୟ ଆଖି ବନ୍ଦ କରିକି ଭଗବତ ଦର୍ଶନ କରିବେ, ଏଟା ହେଉଛି ସୁପର ଚାର୍ଜିଂ। ଏ ଘରେ ବସିକି ହେବନି ଆଜ୍ଞା, ଘରେ ବସିକି ହେବନି। ନିଜେ ତ ଘର ଛାଡ଼ିବାକୁ ନାହିଁ। ଏ ପଚା ଦେଇଟା ଆଜି ଅଛି, କାଲି ମଶାଣି ପଦାକୁ ଯିବ, ସେଇଟା ଚିନ୍ତା ନାହିଁ। ଆମେ ଘର ଛାଡ଼ିପାରିବା? ଯାଉ, ଛାଡ଼ନ୍ତୁ ସେ କଥା। ତାହେଲେ ସୁଖାସନରେ ବସିବା। ଏବେ ଏଇଠି ସୂତ୍ର ଆରମ୍ଭ ହେବ। ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ସୂତ୍ର କ'ଣ? ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ସୂତ୍ର। ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଦ୍ଧ୍ୟାଧ୍ୟାୟାତ୍ ମନ ପ୍ରାଣମାସ୍ଥିତ ଯୋଗ ଧାରଣା। ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଦ୍ଧ୍ୟାଧ୍ୟାୟାତ୍ ମନ ପ୍ରାଣମାସ୍ଥିତ ଯୋଗ ଧାରଣା। ସବୁ ଦ୍ୱାରକୁ ସଂଯମ କରିବା, ନିୟନ୍ତ୍ରଣରେ ରଖିବା, ଅର୍ଥାତ୍ ନୀରବ। ସବୁ ଦ୍ୱାର, ଦ୍ୱାର କହିଲେ ଏଠାରେ ଆମର ଶରୀରର ହାତ ହତିଆର, ଯାହା ଶରୀର କାମ କରିବା ପାଇଁ ତ ତ ତାର ହତିଆର ଦରକାର ନା, ସେଇ ହତିଆର ବା ଟୁଲ୍ସ ବା ଇକ୍ୱିପମେଣ୍ଟ ସେଗୁଡ଼ାକ ଆମେ ଇନ୍ଦ୍ରିୟ କହେ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟକୁ ଆମେ ସଂଯମରେ ରଖିବା। ତାହେଲେ 5 ଇନ୍ଦ୍ରିୟ କର୍ମେନ୍ଦ୍ରିୟ ସଂଯମ ବୋଇଲେ ଏଇ ପାୟୁ, ଉପସ୍ଥ, ପାଦ, ହସ୍ତ, ଚର୍ମ, ମୁଖ, ଆଖି, ନାସା, କର୍ଣ୍ଣ, ଏଇଗୁଡ଼ାକ ଇନ୍ଦ୍ରିୟ ଆଉ କ'ଣ କାମ କରିବା ପାଇଁ, ଏଇଗୁଡ଼ାକ ଆମେ ନିଶ୍ଚୟ ରଖିବା। ତ ସବୁ ଦ୍ୱାର ବନ୍ଦ ହେଇଗଲା। ଦେଖନ୍ତୁ, ଜଣେ ସୁଖାସନରେ ବସିଲେ, ଆଖି ବନ୍ଦ କଲେ, ହାତ ଚାଲିନି, ଗୋଡ଼ ଚାଲିନି, ଜିହ୍ୱା କଥା କହୁନି, ଜିଭ ଚଳନ ନାହିଁ, ଆଉ ନିଶବ୍ଦ ହେତୁ କିଛି ଶବ୍ଦ ନାହିଁ, ମାନେ କାନ ଅକାମୀ। ଆଜ୍ଞା ମନେ ରଖନ୍ତୁ, କାନ କେତେବେଳେ ଅକାମୀ ହୁଏ ନା ଶବ୍ଦ ଯେତେବେଳେ ଆହରଣ କରିପାରେ ନାହିଁ, ଶବ୍ଦ ନେଇପାରେ ନାହିଁ। ଆଉ ନିଶବ୍ଦ ଜାଗାରେ କେଉଁ ଶବ୍ଦଟା ସେ ସଂଗ୍ରହ କରିବ? ତେଣୁ ସାଧାରଣ ଦୃଷ୍ଟିରୁ କାନ ଦ୍ୱାରଟା ମଧ୍ୟ ବନ୍ଦ ରହିଲା। ବୁଝିପାରିଲେ ଏଥର? କାନ ଦ୍ୱାର ବି ବନ୍ଦ। ଘରେ କ'ଣ ହେବ? ଆପଣ ଏ ଧ୍ୟାନ କରୁଥିବେ, ଆଉ ସିଆଡ଼େ ଛେଳି ମେଣ୍ଢା ମେମା ଚେଁ ଚାଁ କରୁଥିବେ, ଆଉ ସେପଟେ କିଏ ଝାଡ଼ା ପାଇଖାନା ଯାଉଥିବେ, ସେଠି କାନଟା ବନ୍ଦ ହେବ କି? କ'ଣ ନା ଘରେ ମୁଁ ଧ୍ୟାନ କରୁଛି, ଆଁ ସେଠି କାନ କେବେ ବନ୍ଦ ହେବନି। ତେଣୁ ସେଇଠି ଆଉ ତାହେଲେ ସବୁ ବନ୍ଦ କରିକି ଆମେ ଧ୍ୟାନ କରିବା, ଆଉ ମନକୁ ସ୍ଥିର କରିବା। ହଁ, ଶ୍ୱାସକୁ କ'ଣ କରିବା? ଟିକେ ମୃଦୁ ଗତିରେ ଚଲେଇବା। ମୃଦୁ ଗତି, ଧୀର ଶ୍ୱାସ, ଯେତେ ଧୀର ଗତି ହେବ ମନ ବି ସେତେ ସ୍ଥିର ହୁଏ। ବାୟୁ ଯେଭଳି ବାଦଲକୁ ଇଆଡ଼େ ସିଆଡ଼େ ଉଡ଼େଇ ନିଏ, ସେଇଭଳି ମନ ଏଇ ଶ୍ୱାସର ଗତି ମଧ୍ୟ ଏ ମନକୁ ଏପାଖ ସେପାଖ କରେ। ତେଣୁ ବାୟୁର ଶ୍ୱାସର ଗତିକୁ ମାନେ ଶାନ୍ତ କରିବା, ମୃଦୁ ଗତି କରିବା, କ୍ଷିପ୍ର ଗତି ନୁହେଁ। ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସ ନେବା। ଏଇ ମୁହୂର୍ତ୍ତରେ ମନ ତ ସ୍ଥିର ହେଇଯିବ। ଆମେ ଯେଉଁ ଭଗବାନଙ୍କର ଯେଉଁ ରୂପକୁ ସାକାର ରୂପ ବା ନିରାକାର ରୂପ, ସାକାର ରୂପ, ଶିବ ରୂପ, ଶିବଙ୍କର ସାକାର ରୂପ, ଶିବଙ୍କର ସାକାର ରୂପ ଏଇ ମୁଁ ଦେଖନ୍ତୁ। ଦେଖିଲେ ଏଇ ଶିବଙ୍କର ସାକାର ରୂପକୁ ଆମେ ସେଇ ବାରଣ୍ଡାରେ ଅନ୍ତର୍ଦର୍ଶନ କରି, ଅନ୍ତର୍ଦର୍ଶନ ଏଇ ଭ୍ରୁକୁଟି ମଧ୍ୟରେ, ଏଇ ଭ୍ରୁକୁଟି ମଧ୍ୟରେ ଅନ୍ତର୍ଦର୍ଶନ କରି ଭଗବାନଙ୍କ ଭିତରେ ବାସ୍। ଏ ହେଉଛୁ ମାନେ ଫାଷ୍ଟ ତ କୁହାଯିବନି, ଏଇଟା ଦ୍ୱିତୀୟ ସ୍ତରର, ଏଇଟା ଏଇ ଧ୍ୟାନଟା। ଆଉ ଗୋଟେ ତୃତୀୟ ସ୍ତରର ଅଛି, କ'ଣ ନା ଏତେ ଏଠି ବି କରିହୁଏ। ଆଉ ବହିର୍ଦର୍ଶନ ହିସାବରେ କ'ଣ ନା ଶିବଙ୍କ ତତ୍ତ୍ୱଟା ପ୍ରୟୋଗ କରି ଦିଆଯାଏ। ଶିବ ପୁରାଣରେ କ'ଣ ଅଛି ନା ମାର୍କଣ୍ଡ ଋଷି ଯେଉଁ ଭାବରେ 12 ବର୍ଷ ପରମାୟୁ ସ୍ଥାନରେ ପୁଣି ଯମଙ୍କ ମାଧ୍ୟମରେ ଶୂନ ଯୋଡ଼ା ଯାଇକିରି 120 ବର୍ଷର ପରମାୟୁ ପାଇଲେ ଶିବଙ୍କ ନିର୍ଦ୍ଦେଶରେ। ଏତେ ସବୁ ଘଟଣା ଶିବଙ୍କ ନିର୍ଦ୍ଦେଶରେ ହେଇଗଲା, ପରମାୟୁ ବଢ଼ିଗଲା। ତ ସିଏ ଯାଇକି ଶିବଲିଙ୍ଗକୁ ମାନେ କ'ଣ କହିବା, ଆଲିଙ୍ଗନ କରିକି ଓଂ ନମଃ ଶିବାୟ, ଓଂ ନମଃ ଶିବାୟ ଧ୍ୟାନରେ ମଗ୍ନ ଥିଲେ। ତ ଆମେ ତ ସେଭଳି କରିବା ନାହିଁ, ଆମେ ସେଭଳି ନୁହଁ ଆଜ୍ଞା। ମାନେ ଭଗବାନ ପରମାତ୍ମା ଆଉ ଆତ୍ମା ସହିତ ତୁଳନା କରିବାକୁ ମୋତେ କିଛି କହିବାକୁ ହେବ। ତାହେଲେ ମାନେ ଭଗବାନ କ'ଣ ମୁଁ କହିପାରୁନି, ଅତ୍ୟନ୍ତ ଆତ୍ମାଟା ଭାବେ ଯେ ଭଗବାନଙ୍କର ମାନେ ଗୋଟିଏ ସୋର୍ଷର ଗୋଟିଏ ଭାଗରୁ ଯେତେ ହେବ, ଭଗବାନର ସେଇ ଭାଗରୁ ଗୋଟିଏ ଭାଗ। ତେଣୁ ଆମେ କାହିଁକି ଶିବଲିଙ୍ଗକୁ କୁଣ୍ଡେଇବା? ଆମେ କେଉଁ ବୀର ପୁରୁଷ ନା ଭଗବାନଙ୍କ ଆଖିରେ କ'ଣ? ଆମେ ନିମିତ୍ତ ଅଦୃଶ୍ୟ କହିଲେ ହିଁ ଚଳେ। ଭଗବାନ ପରମାତ୍ମା ପାଖରେ ଆମେ ନିଜକୁ ତାଙ୍କ ଆଖିରେ ବି ଆମେ ଅଦୃଶ୍ୟ ଭଳି କହିଲେ ଭଲ, ଏଥିରେ ଆଉ ଅହଙ୍କାର ଦେଖିବା ନାହିଁ। ସୁତରାଂ ଆମେ ଏଇ ଭ୍ରୁକୁଟି ମଧ୍ୟରେ ଅନ୍ତର୍ଦର୍ଶନ କରିବା, ମାନେ ବହିର୍ଦର୍ଶନ କରିବା ଯେ ମନ୍ଦିର ଭିତରେ ଲିଙ୍ଗ, ପ୍ରଭୁଙ୍କ ଲିଙ୍ଗ ସମ୍ମୁଖରେ ସାଷ୍ଟାଙ୍ଗ ଦଣ୍ଡବତୀକି ଅଛୁ। ଏତିକି ଆଜ୍ଞା, ଆମେ କୁଣ୍ଡେଇବାନି। ଏଇଟା ଶିବଙ୍କର ଥିଓରିଟାକୁ ଆମେ ଟିକେ ବୁଲେଇକି କରିଦେଉଛେ, ଆଉ ଟିକେ ମାର୍ଗରେ ବାସ୍ କରନ୍ତୁ। କାଲି ଆପଣ ଡିଆଁ ମାରିବେ, କାଲି ଆପଣ ଡିଆଁ ମାରିବେ। ଏ ହେଉଛି ଶିବ ତତ୍ତ୍ୱ, ଶିବ ଥିଓରି। କାଲି ଡିଆଁ ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବିଭିନ୍ନ ପ୍ରକାର ବାହାନା କରିବୁ ନ ଯିବା ପାଇଁ, ଘର ଛାଡ଼ିପାରିବାନି। ଏ ଘର ଛାଡ଼ିକି ପଚା ଦେହ ମଶାଣି ପଦା ଯିବ, ମୋ ରାସ୍ତା ମୁଁ ଧରିବି, ଏତିକି ଆମ ମୁଣ୍ଡରେ ଚେତା ପଶୁନି। ବୁଝିପାରୁଛନ୍ତି ରୋଗୀ ବନ୍ଧୁମାନେ? ବାସ୍। ତେଣୁ ସର୍ବଦ୍ୱାରାଣୀ ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଦ୍ଧାଧ୍ୟାୟାତ୍ମନ ପ୍ରାଣ ମାସ୍ଥିତ ଯୋଗ ଧାରଣା। ସବୁ ଦ୍ୱାରକୁ ବନ୍ଦ କରିକି ଭ୍ରୁକୁଟିରେ ମନକୁ, ହୃଦୟରେ ମନ ସ୍ଥିର ରଖିକି ଭଗବାନଙ୍କୁ ଭ୍ରୁକୁଟିରେ ଦର୍ଶନ କଲେ, ଆତ୍ମଦର୍ଶନ କଲେ ସବୁ କିଛି ଚାଲିଯିବ। ତ ଆମେ ସେଇଟାକୁ ଦୁଇ ତିନି ପ୍ରକାର ଶିବତତ୍ତ୍ୱରେ ବି ସେଇଟା ଆମେ ବ୍ୟବହାର କରିବା ପାଇଁ ରାସ୍ତା ଦେଖେଇଛୁ। କିଛି କେତେ ସୁନ୍ଦର ରାସ୍ତା ଗୁଡ଼ିକ। ମତ୍ ଚିତ୍ତ ସର୍ବଦୁର୍ଗାଣୀ ମତ୍ ପ୍ରାସାଦାତ୍ ତରିଷ୍ୟସି ଅପି ଚେତ୍ ତମହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ଭଗବାନ ଜଗଦ୍ଗୁରୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ବୀର ପାର୍ଥ ଅର୍ଜୁନ, ମୋ ଠାରେ ଯେ ମନଚିତ୍ତ ରଖିବ ତାଙ୍କର ସବୁ ଦୁର୍ଗତି ଚାଲିଯିବ, କିଛି ଦୁର୍ଗତି ରହିବନି, ଦୁର୍ଭାଗ୍ୟ ଦୁର୍ଗତି ରହିବନି। କିନ୍ତୁ ମୋତେ ଯିଏ ଅହଙ୍କାର ବଶତ ଶରଣ ନ ପଶିବ, ବି କାହିଁ ମାନେ କ'ଣ କହିବା, ଅହଙ୍କାର ବଶତ ଏ ପରମାତ୍ମିକ ବିୟୋଗରେ ରହିଯିବେ, ପରମାତ୍ମିକ ବିୟୋଗରେ ରହିବେ, ସେ ତାଙ୍କର ବିନାଶ ଯିବା, ମୋର କି ଗଲା, ମୋର କ'ଣ ସେଥିରେ ଗଲା? ଏଁ କେତେ ସୁନ୍ଦର ଉତ୍ତରଟି ଆଜ୍ଞା, ଏଥିରେ କିଛି ସନ୍ଦେହ ପ୍ରଶ୍ନ ନାହିଁ। ମଚ୍ଚିତ ସର୍ବଦୁର୍ଗାଣୀ ମତ୍ ପ୍ରାସାଦାତ୍ ତରିଷ୍ୟସି। ମୋ ଠାରେ ମନଚିତ୍ତ ରଖିଲେ ସବୁ ଦୁର୍ଗତି ଚାଲିଯିବ। ଆଉ ଯଦି ଅପିଚେତ୍ୱ ଅହଙ୍କାରାତ ବଶତ ନ ସୃଷ୍ୟସି ବିନଙ୍କ୍ଷସି। ଆଉ ଯଦି ହେ ଅର୍ଜୁନ, ତମେ ଯଦି ମୋତେ ଅହଙ୍କାର ବଶତ ଶୁଣିବ ନାହିଁ, ମୋତେ ମୋର ଶରଣ ପଶିବ ନାହିଁ, ମୋତେ ଚିନ୍ତନ କରିବ ନାହିଁ, ବିନାଶ ଯିବ, ମୋର ସେଥିରେ କ'ଣ ଗଲା? ବା କି ସୁନ୍ଦର ଉତ୍ତର। ଫେର ଆହୁରି କହିବି, ଆରେ ତେଷାମହଂ ସମୁର୍ଦ୍ଧର୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ତେଷାମହଂ ସମୁର୍ଦ୍ଧର୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ହେ ପାର୍ଥ ଅର୍ଜୁନ, ସେମାନଙ୍କୁ ଏ ସଂସାରର ଜନ୍ମ ମୃତ୍ୟୁ ସାଗରରୁ ମୁଁ ସଙ୍ଗେ ସଙ୍ଗେ ଟେକି ଧରେ, ବିଳମ୍ବ କରେ ନାହିଁ ଯିଏ ମୋତେ ଡାକେ। ତେଷାମ ଅହଂ ସମୁର୍ଦ୍ଧର୍ତା, ଏ ମୃତ୍ୟୁ ସଂସାର ସାଗରାତ୍, ବୁଝି ଯାଆନ୍ତୁ କଥା ଗୁଡ଼ାକ ଆଜ୍ଞା। ସେମାନଙ୍କୁ ମୁଁ ସଙ୍ଗେ ସଙ୍ଗେ ଏ ସଂସାର ଜନ୍ମ ମୃତ୍ୟୁ ସାଗରରୁ ଟେକି ଧରେ, ନ ଚିରା ବିଳମ୍ବ କରେ। ଆଉ ଅନନ୍ୟା ଚିନ୍ତନ୍ତ ମାଂ ଯେ ଜନାଃ ପର୍ଯୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବାମ୍ୟ। ମୋତେ ଯେ ଏକାଗ୍ର ଚିତ୍ତରେ ଡାକେ, ତାର ଅପ୍ରାପ୍ୟ ବସ୍ତୁ ପ୍ରାପ୍ୟ କରାଏ ଏବଂ ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ନିଏ। ଯେମିତି ଗୋଟେ ଛୋଟ ପିଲା ଯେତେବେଳେ ବାପା ବାପା କହି ଡାକିବେ, ବାପା ପିଲାର ଯାହା ଦରକାର ହୁଏ ସେଇଟା ଦିଅନ୍ତି ଏବଂ ପିଲାକୁ ମଧ୍ୟ, ନିଜ ସନ୍ତାନକୁ ମଧ୍ୟ ସୁରକ୍ଷାରେ ରଖନ୍ତି। କେତେ ସୁନ୍ଦର ଉତ୍ତରଟି। ଆଉ ପୁଅ ଯଦି, ସନ୍ତାନ ଯଦି ବାପକୁ ଡାକିବନି, ବାବୁ ତୋର ଖେଳୁଛୁ ଖେଳ, ତୋତେ ଯଦି କୁକୁର କାମୁଡୁଛି କାମୁଡୁ, ମୋର କି ଯାଉଛି, ମୁଁ ବି ଆଡ଼େ କାମରେ ଅଛି। ଛୋଟ ଛୋଟ କଥା ଗୁଡ଼ାକ ଆଜ୍ଞା, ଛୋଟ ଛୋଟ କଥା। ଅନନ୍ୟା ଚିନ୍ତନ୍ତ ମାଂ ଯେ ଜନା ପର୍ଯୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବାହାମ୍ୟହମ୍। ଅର୍ଥାତ୍ ରୋଗୀ ବନ୍ଧୁମାନଙ୍କର କ'ଣ ପ୍ରାପ୍ୟ ହେଇଛି? ଏ ରୋଗୀ ବନ୍ଧୁମାନଙ୍କର କ'ଣ ଅପ୍ରାପ୍ୟ ହେଇଛି ସେମାନେ ପାଇପାରୁନାହାନ୍ତି? ଏମାନଙ୍କର ସୁସ୍ଥତା ଫେରି ପାଇବାଟା ଦୁର୍ଲଭ ବା ଅପ୍ରାପ୍ୟ। ଏଇ କ୍ୟାନ୍ସର, କିଡ଼ନୀ, ସିକଲିଂ, ଥାଲାସେମିଆ ଇତ୍ୟାଦି ରୋଗୀ ସୁସ୍ଥତା ଫେରି ପାଇବା ଦୁଷ୍ପ୍ରାପ୍ୟ, ଅପ୍ରାପ୍ୟ। କିନ୍ତୁ ଯେ ଭଗବାନଙ୍କର ଶରଣାଗତ ହେବେ, ସେ ଭଗବାନ ତାଙ୍କର ସେଇ ଅପ୍ରାପ୍ୟ ସୁସ୍ଥତାକୁ ପ୍ରାପ୍ତ କରେଇବେ, ସେମାନେ ସୁସ୍ଥ ହେବେ ଏବଂ ଭଗବାନ ହିଁ ତାଙ୍କର ସବୁଦିନ ପାଇଁ ସୁରକ୍ଷା ନେବେ। ସବୁଦିନ ପାଇଁ ମାନେ ଆମେ ସବୁଦିନ ଯୋଗଯୁକ୍ତ ହେବାନି। ଏ ଯାନ୍ତ୍ରିକ ମୋବାଇଲଟାକୁ ପରା ପ୍ରତିଦିନ ଆମେ ଚାର୍ଜ କରୁଛୁ, ଆଉ ଦି ଗୋଡ଼ିଆ, ଦି ଦି ହାତ, ଦି ପାଦ ହସ୍ତ ବିଶିଷ୍ଟ ଏ ଯନ୍ତ୍ରଟିକୁ ଆଉ ଯାଇକି ଆମେ ସେଇ ସୁଇଚ୍ ବୋର୍ଡ଼ରେ ଯୋଗ କରିବାନି? କିଏ ସୁଇଚ୍ ବୋର୍ଡ଼ କୁହନ୍ତୁ ନା? ସତ୍ ଅନୁଷ୍ଠାନ ସୁଇଚ୍ ବୋର୍ଡ଼ରେ ଏ ଦିପାଦ ହସ୍ତ ବିଶିଷ୍ଟ ମୋବାଇଲଟିକୁ ଆଜିଠୁ ପ୍ରତ୍ୟେକ ଦିନ ଆମେ ରିଚାର୍ଜ କରିବା, ଅର୍ଥ soul recharging with supreme soul. ଏ ଆତ୍ମା ପରମାତ୍ମା ସହିତ ଆମେ ରିଚାର୍ଜ କରିବା ନା। ଆମେ ତ ଖାଲି ଶବଟାକୁ ହିଁ ଦେଖିଲେ ଆଜ୍ଞା, ଡେଡ୍ ବଡ଼ିଟାକୁ। ମୋବାଇଲରୁ କାହିଁକି ଆମେ ତ ଡେଡ୍ ବଡ଼ି ଦେଖୁନେ, ସଙ୍ଗେ ସଙ୍ଗେ ଚିପି ଦେଉଛେ, ଏଇ ଏହାର ଇଏ ଅଛି ନା ନାହିଁ, ଚାର୍ଜ କେତେ ଅଛି, ସେଟାକୁ ଆମେ ଚେକ୍ କରୁଛେ। ହଁ, ନିଜକୁ ଆମେ ଚେକ୍ କରୁନି। ଆମେ ଖାଲି ବଡ଼ିଟା ଟେଷ୍ଟ କରୁଛେ, ଶବଟା। ଆତ୍ମା ଟେଷ୍ଟ କରୁନେ କି ବାୟୁର ଟେଷ୍ଟ କରୁନି। ଆହା, ହଉ ବନ୍ଧୁଗଣ, କହୁ କହୁ ଅନେକ କିଛି ଆଲୋଚନାର ବିଷୟବସ୍ତୁକୁ ଆସିଯାଇଛି। ଏଥିମଧ୍ୟରେ କିଛି ଯାହା କିଛି ଆପଣଙ୍କର ମନକୁ ଭଲ ଲାଗିବ ଗ୍ରହଣ କରନ୍ତୁ, ଯାହା ଆପଣ ଅନାବଶ୍ୟକ ବୋଲି ଭାବୁଛନ୍ତି ପରିହାର କରିବେ। ଆଉ ଆଲୋଚନାରେ ଉଚ୍ଚାରଣଗତ ମଧ୍ୟ କିଛି ତ୍ରୁଟି ରହେ। ଆପଣମାନେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଛନ୍ତି, ତେଣୁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଆଉ ତ୍ରୁଟିକୁ ଦୟାପୂର୍ବକ କ୍ଷମା କରିବେ। ରହିଲି। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।